ନମସ୍କାର, ଜୟ ଜଗନ୍ନାଥ। ୱିକେଣ୍ଡ ଟିକେ ଆଇଁଷ ପାଣି ନହେଲେ କେମିତି ହେବ? ଚାଲନ୍ତୁ ଦେଖିବା ଚିକେନ୍ କଷା। ଚିକେନକୁ ଧୁଆ ଧୁଇ କରି ସେଥିରେ ଲେମ୍ବୁ, ହଳଦୀ, ଲୁଣ ଦେଇ ଟିକେ ମ୍ୟାରିନେଟ୍ କରି ରଖିଦେବେ। ତାପରେ ଘରେ ଥିବା କିଛି ଗୋଟା ମସଲା ନେଇଯିବେ। ଗୋଟା ମସଲା ଗୁଡ଼ିକ ତେଲରେ ଭାଜି ସେଥିରେ ପିଆଜ ପକାଇ ଭାଜିବେ। ମୁଁ ଟିକେ ତେଲ ଅଳ୍ପ ୟୁଜ୍ କରେ, ସେଥିପାଇଁ ମୁଁ ଘୋଡ଼େଇ ଘୋଡ଼େଇ ଭାଜେ। ତାପରେ ହଳଦୀ, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି ମୁଁ ଏଠି ଭାଜିଛି। ଆପଣ ଘୋଡ଼େଇ ଘୋଡ଼େଇ ପାଣି ଦେଇ ଦେଇ ଭାଜିବେ। ଯଦି କମ୍ ତେଲ ୟୁଜ୍ କରୁଛନ୍ତି, ତାହେଲେ ଜମା ବି ପଡ଼ିବନି। ମୁଁ ଏଠି କମ୍ ତେଲ ୟୁଜ୍ କରିଛି, ସେଥିପାଇଁ ମୁଁ ପାଣି ଦେଇ ଘୋଡ଼େଇ ଘୋଡ଼େଇ କଷୁଥାଏ, ଯେପର୍ଯ୍ୟନ୍ତ ସେ ମସଲାରୁ ତେଲ ନ ବାହାରିଛି। ଆଉ ଟିକେ ଲାଲ ହେଲା ଯାଏ ଆପଣ ଭାଜିବାକୁ ଲାଗିବେ। ତାପରେ ଅଦା ରସୁଣ ପେଷ୍ଟ ଦେଇ ଆହୁରି କଷିବେ, ଯେପର୍ଯ୍ୟନ୍ତ ସେଥିରୁ ତେଲ ନ ବାହାରିଛି। ମଝିରେ ଟିକେ ଟିକେ ଚେକ୍ କରୁଥିବେ, ଯେମିତି ତଳେ ଲାଗି ନ ଯିବ। ତାପରେ ମୁଁ ଟମାଟୋ ଦେଇକି ପୁଣି ଆଉ ଥରେ କଷିଲି। ଟମାଟୋରୁ ଯେତେବେଳେ ଚୋପା ଛାଡ଼ିବାକୁ ଲାଗିବ, ତାପରେ ଆପଣ ଜାଣିବେ ଯେ ସେଇଟା କଷି ହେଇ। ତାପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବେ। ଏଠି ଆଉ ଗୋଟେ ଜିନିଷ ହଉ, ଚିକେନ୍ ପକାଇବା ମାତ୍ରେ ଆପଣ ଫ୍ଲେମ୍କୁ ହାଇ କରିଦେବେ। ଜମା ବି ପାଣି ମୁଁ ଏପର୍ଯ୍ୟନ୍ତ ୟୁଜ୍ କରେନି। ଚିକେନ୍ ପକାଇଲା ପରେ ଆପଣ ସେମିତି ଘୋଡ଼େଇ ଘୋଡ଼େଇ କଷିବେ। ମଝିରେ ମଝିରେ ଆପଣ କଭର୍ କାଢ଼ିକି ଚେକ୍ କରିବେ, ଯେମିତି ଚିକେନ୍ ତଳେ ନ ଲାଗିଯାଉ, କାହିଁକିନା ଆମେ ପାଣି ଦେଇନେ। ସ୍ଲୋ ଫ୍ଲେମ୍ରେ ଚିକେନ୍କୁ କଷିବାକୁ ଲାଗିବେ। ଚିକେନ୍କୁ ଟେଷ୍ଟି ବନାଇବା ପାଇଁ ମୁଁ ଏଇଠି ଆଉ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିଛି, ଆପଣଙ୍କୁ ଏବେ କହିବି। ଏଇଟା ହେଉଛି କସ୍ତୁରୀ ମେଥି ଆଉ କଞ୍ଚା ଲଙ୍କା। ସେଟାକୁ ଦେଇକି ଆପଣ ଆଉ ଟିକେ କଷିବେ। ତାପରେ ଆପଣ ଦେଖୁଥିବେ, ମୋର ହେଇଗଲାଣି, ତେଲ ଯେହେତୁ ବାହାରିଗଲାଣି। ତାପରେ ମୁଁ ଘୋଡ଼େଇ କିଛି ସମୟ ଛାଡ଼ିଦେଲି। ପୁଣି ସେଥିରେ ଗରମ ପାଣି ବା ଉଷୁମ ପାଣି ଆପଣ ପକାଇକି 1-2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଷିବାକୁ ଛାଡ଼ିଦେବେ, ଯେମିତି ତଳେ ନ ଲାଗିଯାଉ। ମଝିରେ ମଝିରେ ସ୍ପୁନ୍ ବି ଆପଣ ଚଲାଉଥିବେ। ଏବେ ଚିକେନ୍ କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ଆଉ କ'ଣ, କଟା ଧନିଆ ପତ୍ର ଆପଣ ଟିକେ ରଖିଥିବେ, ତାକୁ ପକାଇଦେବେ। ତାକୁ ପକାଇକି ଘୋଡ଼େଇ ସାରିଲା ପରେ ଆପଣ ଫ୍ଲେମ୍ ଅଫ୍ କରିଦେବେ। ତାପରେ ଆଉ କ'ଣ, ଆପଣଙ୍କ ଚିକେନ୍ କଷା ରେଡ଼ି। ଏବେ ଏନ୍ଜୟ କରନ୍ତୁ। ଧନ୍ୟବାଦ।